ଏରେ ଭାଇ ଡକ୍ୟୁମେଣ୍ଟ ପଠାର ଅଛି ଥିଲା ରେ କିନି ପଠେଇ ଗାଁରୁ ବେଙ୍ଗାଲୋର ପଠାର ଅଛି, ଦିଲ୍ଲୀ ପଠାର ଅଛି, ହାଇଦ୍ରାବାଦ ପଠାର ଅଛି, କୋଉଠି ହେଲେ ପଠେଇବାର ଅଛି କାର୍ଡ଼ ଡକ୍ୟୁମେଣ୍ଟଟା। ଧରିନିଅ ବାହାଘର କାର୍ଡ଼ ତ ହ୍ୱାଟ୍ସଆପ୍ରେ ପଳେଇଯିବ। ଯେଉଁ ଡକ୍ୟୁମେଣ୍ଟ ବୋଲି ଅରିଜିନାଲ୍ ଡକ୍ୟୁମେଣ୍ଟ ଯେଉଁଟା ହ୍ୱାଟ୍ସଆପ୍ରେ ପଠାଇ ପାରିବ ନାହିଁ। ନା ତ କୌଣସି ସାମାନ ଏବେ ଧରିନିଅନ୍ତୁ ରାକ୍ଷୀ ହେଇଗଲା ନା କ'ଣ ଗୋଟେ ସାମାନ ଗୋଟେ ପଠାର ଅଛି, ତ ଦୂର ଜାଗା ଯିବାକୁ ଅଧିକ ଟାଇମ୍ ଲାଗିବ, ପଇସା ଲାଗିବ, ଯାଇ ହେବ ନାହିଁ। ତ ଡକ୍ୟୁମେଣ୍ଟ କେମିତି ପଠା ଦିଆଯିବ, ତ ଆପଣମାନେ ଧ୍ୟାନ ଦେବେ ଆପଣଙ୍କର ନିକଟସ୍ଥ ଯେଉଁ ଡେଲିଭରି କାଉଣ୍ଟର ଥିବ, ଯେଉଁ ଡେଲିଭରି ସେଣ୍ଟର କୋଇ ବି କମ୍ପାନୀର, ସେଇଠିକି ଯିବେ। ଆପଣ ଯେଉଁଠି ସାମାନ ପଠାଇବାକୁ ଚାହୁଁଛନ୍ତି ସେଇଠାର ପିନ୍ କୋଡ଼୍ ଦେଇକି ସର୍ଚ୍ଚ କରିବେ। ସେମାନଙ୍କୁ କହିବେ ନା ଭାଇ ଏ ପିନ୍ କୋଡ଼୍ଟା ସର୍ଚ୍ଚ କରିଦେଲେ ଏ ପିନ୍ କୋଡ଼୍ରେ ଆମକୁ ଡେଲିଭରି କରିବାର ଅଛି। ତ ସେମାନେ ସର୍ଚ୍ଚ କରିବେ, ସର୍ଚ୍ଚ କରି ଦେଖିବେ ନା କେତେ ଡିଷ୍ଟାନ୍ସ ଆପଣ ଯେଉଁଠୁ ପଠାଇବେ ସାମାନ ଆଉ ଆପଣ ଯେଉଁଠୁ ପଠାଇବେ ଆଉ ଯେଉଁଠିକି ପହଞ୍ଚିବ ଆପଣ ସାମାନ କେତେ ଦୂର, କେତେ କିଲୋମିଟର, କେତେ ଦୂରତା ସେମାନେ ଚେକ୍ କରିବେ। ଚେକ୍ କରିକି ଆପଣଙ୍କୁ କହିବେ ନା ଏତେ ଦୂର ନା। ତାପରେ ଆପଣ ପଚାରିବେ ଆପଣ କ'ଣ ପଠାଇବେ କି ସାମାନ, କ'ଣ କେତେ କିଲୋର ସାମାନ ପଠାଇବେ। ନାଇଁ ଆପଣ କହିବେ ନା ଛୋଟ ଡକ୍ୟୁମେଣ୍ଟ ପଠାଇବାର ଅଛି, ତାହେଲେ ଆପଣ କହିବେ 10 କିଲୋ ସାମାନ ପଠାଇବାର ଅଛି, 5 କିଲୋ ସାମାନ ପଠାଇବାର ଅଛି। ତ ସେମାନେ ହିସାବ କରି ଆପଣଙ୍କୁ କହିଦେବେ ନା ଏତିକି ଟଙ୍କା ପଡ଼ିବ। ତାପରେ ଆପଣ ସେ ସାମାନକୁ ଭଲରେ ପ୍ୟାକିଂ କରିବେ, ଯେମିତି ଡେଲିଭରି ଲାଇକ୍ ସେମିତି ପ୍ୟାକିଂ କରିବେ। ପ୍ୟାକିଂ କଲା ପରେ ସେଥିରେ ଆପଣ ଆଡ୍ରେସ୍ ଯେଉଁଠି ପଠାଇବେ ତାଙ୍କର ଆଡ୍ରେସ୍ ବଗେରା ସବୁକିଛି ମତେ ଲେଖିକି ଏକ ପ୍ରିଣ୍ଟ ବାହାର କରିକି ଯେମିତି ଫ୍ଲିପକାର୍ଟ ଆମାଜନ୍ରୁ ଯେମିତି ସପ୍ଲାଏ ଆସୁଛି, ଯେମିତି ଆମକୁ ଡେଲିଭରି ମିଳୁଛି ସେଇଭଳି କରିକି ପ୍ୟାକିଂ ଆଚ୍ଛା ସେ ଭଲରେ କରିକି ତ ଆପଣମାନେ ଡେଲିଭରି କରିପାରିବେ। ସେମାନଙ୍କୁ ଡେଲିଭରିକୁ ପେ କରିଦେବେ। ତ इसके बाद ତାପରେ ସେମାନେ ପଚାରିବେ ନା ଆପଣ ନର୍ମାଲ୍ ଡେଲିଭରି କରିବେ ନା ସ୍ପିଡ଼ ପୋଷ୍ଟ କରିବେ। ତ ଆପଣ ଯଦି ସ୍ପିଡ଼ ପୋଷ୍ଟ କରିବାର ଅଛି ତ ସ୍ପିଡ଼ ପୋଷ୍ଟ କରିପାରିବେ, ଯଦି ନର୍ମାଲ୍ କରିବାର ଅଛି ନର୍ମାଲ୍ କରିପାରିବେ। ସାମାନ ତ ଆପଣଙ୍କୁ ପହଞ୍ଚିଯିବ। ତାପରେ ଆପଣ କନଫର୍ମ କରିଦେବେ ହଁ ଭାଇ ତ ସାମାନ ପହଞ୍ଚିଲା, ତ ବସ୍ ଡେଲିଭରି ଆପଣଙ୍କର ହେଇଯିବ ଆରାମସେ।